ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲୁବଜାର କଟକ ଠାରେ ଅନୁଷ୍ଠିତ ଗୁରୁ ଦିବସ ପାଳନ ଅବସରରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଅର୍ଥାତ୍ ବିଶ୍ୱରେ ଭାରତ ଶ୍ରେଷ୍ଠ। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି ଜଗତେ ସରସ ଭାରତ କମଳ ଅର୍ଥାତ୍ ସାରା ଜଗତ ଯଦି ଗୋଟିଏ ପୁଷ୍କରଣୀ ହୁଏ ତା ମଧ୍ୟରେ ଶୋଭା ପାଉଥିବା ପଦ୍ମଟି ହେଉଛି ଆମ ଭାରତ। ଭାରତର ଏହିସବୁ ବିଶେଷତ୍ୱ ପ୍ରମାଣ କରୁଛି ଯେ ଭାରତର ପରମ୍ପରା ଅତି ଉଚ୍ଚ କୋଟିର, ଆଉ ତା ମଧ୍ୟରୁ ଗୁରୁ ଶିଷ୍ୟ ପରମ୍ପରା ଅତି ପୁରାତନ। ଶିବାଜୀଙ୍କୁ ଗୁରୁ ରାମଦାସ ଜଣେ ମହାନ ଶାସକ, ବୀର ଯୋଦ୍ଧା, ଦେଶପ୍ରେମୀ ଭାବେ ଗଢ଼ି ତୋଳିଛନ୍ତି। ଏକଲବ୍ୟ, ଆରୁଣୀ, ଉପମନ୍ୟୁ ପରି ଶିଷ୍ୟମାନଙ୍କର ଗୁରୁଭକ୍ତି ଅନନ୍ୟ ଅସାଧାରଣ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଆମର ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏହା ଏହି ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ସୁଦୃଢ଼ କରୁଛି। ବର୍ତ୍ତମାନ ଡିଜିଟାଲ ଯୁଗର ପିଲାମାନେ କରୋନା ମହାମାରୀ ସମୟରେ ଘରେ ବସି ମୋବାଇଲ, ଲ୍ୟାପଟପରେ ଶିକ୍ଷା ଲାଭ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ଅବସରରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏହି ଉତ୍ସବ ପାଳନ କରୁଛନ୍ତି। मंगलमय कृपा